ଖାଇବା ପାଇଁ ଏମାନେ ପୁରା ଅନେଇଛନ୍ତି। ଆଜି ଆମର ପଖାଳ ସରିଯାଇଛି, ଏମାନେ ମୁଢ଼ି ଖାଇବେ। ମୁଢ଼ି ପାଇଁ ରେଡ଼ି ହେଉଛି, ଏଇନେ ସବୁ ଆଗରୁ ମୁଁ ରେଡ଼ି କରିଦେଇଥିଲି କାଟିକି। ଏସବୁ କେମିତି ଅନେଇଛନ୍ତି ଦେଖନ୍ତୁ। ଏଇ ଖାଲି ଖାଇବା କଥା, ପାଠପଢ଼ାରେ ମନ ଦେଉନାହାନ୍ତି। ଗୁଲୁର ପ୍ରଥମ ଶ୍ରେଣୀ, ନିଶିର ଷଷ୍ଠ ଶ୍ରେଣୀ, କିନ୍ତୁ ଓ ଡାକି ପାରିବେନି, ଏତେ ମୂର୍ଖ ଏମାନେ। ଦେଖନ୍ତୁ ଦେଖନ୍ତୁ, ଏଇ ଦେଖନ୍ତୁ ଆମ ତେଲ ପଡ଼ିଲାଣି, ପଇସା ଜଲ୍ଦି ଜଲ୍ଦି ମିକ୍ସ କରିଦିଅ, ମାନେ ପେଟ ନାକୁ ନାଳ କରିବନି। ପାଠ ପଢ଼ିବନି, ତୁ କ'ଣଟା ଶିଖିଛୁ? ଆମ ଗଛ ଲେମ୍ବୁ, ଆମ ଗଛ ହେଇଛି, ଆମର ଟିକେ ରେଡ଼ି ହେଇଗଲାଣି। ଇଏ ହେଲା ଭଦ୍ରକ ମୁଢ଼ି ସ୍ପେଶାଲ, ବରହମପୁର ଭଦ୍ରକ ଆଳୁ ମୁଢ଼ି। ଏବେ ପକେଇ ଦିଅ, ତାଙ୍କୁ ଦେଇଦିଅ ଜଲ୍ଦି, ପାଠ ସାର କିଛି ପଢ଼ୁନାହାନ୍ତି, ଖାଇଦେଇକି ପାଠ ପଢ଼ନ୍ତି। ହଁ, ବାଟି ଜଲ୍ଦି ରେଡ଼ି କରିଦିଅ, ତାଙ୍କୁ ଗୋଟେ ବାଟି ଧରିଦିଅ, ବେଶୀ ହେଲା। ହଉ ଦିଅ, ଚକୁ ଦିଅ, ଖାଇଦେବେ ସମସ୍ତେ, ଏମାନେ ସବୁ ଖାଇଦେବେ। ଆପଣମାନଙ୍କ ଆମ ସଭାର ବେସ୍ତ ଯଦି ଭଲ ଲାଗିଥିବ, ତେବେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଯାଇଛି।